ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ସହର ତଥା ବାଣିଜ୍ୟିକ ଏବଂ ପର୍ଯ୍ୟଟନ କ୍ଷେତ୍ର ହେଉଛି ବାଣପୁର। 5 ନମ୍ବର ଜାତୀୟ ରାଜପଥରୁ ବାଲୁଙ୍ଗା ନିକଟରେ ମାତ୍ର 15 କିଲୋମିଟର ଦୂରରେ ପଡ଼େ ଏହି ଛୋଟ ସହର। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ବାଣପୁରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ମାଟିର ସୁଯୋଗ୍ୟ ସନ୍ତାନ ଗୋଦାବରୀଶ ମିଶ୍ର ଥିଲେ ସତ୍ୟବାଦୀ ବନବିଦ୍ୟାଳୟର 5 ସଖାଙ୍କ ମଧ୍ୟରେ ଅନ୍ୟତମ। 1973 ମସିହାରୁ 15ଟି ୱାର୍ଡକୁ ନେଇ ବାଣପୁର ବିଜ୍ଞାପିତ ଅଞ୍ଚଳ ଗଠିତ ହୋଇଛି। ସର୍ବଧର୍ମ ସମନ୍ୱୟ ଓ ଭାଇଚାରାରେ ବିଶ୍ୱାସ ରଖନ୍ତି ଏ ସହରବାସୀ। ଚିଲିକା ପର୍ଯ୍ୟଟନୀ ମାନଚିତ୍ରରେ ବାଣପୁରର ସ୍ୱତନ୍ତ୍ର ପରିଚୟ ରହିଛି। ପାଇକ କଳା, ସଂସ୍କୃତି ଓ ପରମ୍ପରା ବେଶ୍ ଖ୍ୟାତି ଅର୍ଜନ କରିଛି। ବାଣପୁର ସାରା ଦେଶରେ ବେତ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ। 1955 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 20ରୁ ଅଧିକ ପରିବାର ଏହି ହସ୍ତଶିଳ୍ପକୁ ପେସାଦାର ରୂପେ ଆପଣେଇ କଳା କୁଶଳତାର ଚମତ୍କାର ଦେଖାଇ ଆସୁଛନ୍ତି। ବାଣପୁରର ଠିକ୍ ମଝିରେ ରହିଛି ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ମନ୍ଦିର। ଐତିହାସିକଙ୍କ ମତରେ ଗଜପତି ମହାରାଜ ଏହି ମନ୍ଦିର ନିର୍ମାଣ କରିଥିବା ଜଣାଯାଏ। ସାରଳା ଦାସଙ୍କ ମହାଭାରତରେ ବର୍ଣ୍ଣିତ 12ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ପ୍ରତିବର୍ଷ ଦଶହରାରେ ଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ସହ ମାଙ୍କ ପ୍ରତିନିଧି କାଠି ଠାକୁରାଣୀ ନଗର ପରିକ୍ରମା କରିଥାନ୍ତି। ବାଣପୁରର ପ୍ରସିଦ୍ଧ ମିଷ୍ଟାନ୍ନ ମାଠପୁଳି ସହିତ ମୁଆଁ ଭୋଗ ଏବଂ ପ୍ରତିଦିନ ଶଙ୍କୁଡ଼ି ଭୋଗ ଲାଗି ହୁଏ ମାଙ୍କ ପାଖରେ। ଠିକ୍ ସେହିପରି ସହର ମଧ୍ୟରେ ରହିଛି ତ୍ରୟୋଦଶ ଶତାବ୍ଦୀର ପ୍ରାଚୀନ ଦକ୍ଷ ପ୍ରଜାପତି ଶିବ ମନ୍ଦିର। ଐତିହାସିକମାନଙ୍କ ମତରେ ଏହା ଗଙ୍ଗବଂଶ ରାଜାମାନଙ୍କ କୀର୍ତ୍ତି ବୋଲି କଥିତ ରହିଛି, କିନ୍ତୁ ଇତିହାସର ବିଭିନ୍ନ ପ୍ରତିଧ୍ୱନି ଏଠାରେ ଦେଖାଯାଇଛି, ଯେମିତିକି ଜୈନ ଏବଂ ବୌଦ୍ଧ ମୂର୍ତ୍ତିଙ୍କ ଅବଶେଷ ସହ ଶୈବମାନଙ୍କର ମଧ୍ୟ ଅବଶେଷ ରହିଛି। ମନ୍ଦିର ଗାତ୍ରର ଅଳସୀ କନ୍ୟା, ଗଜବରାଳ ଏବଂ ଗଛଲତା ପ୍ରଭୃତି ଦେଖିଲେ ମନେହୁଏ ଓଡ଼ିଆ ଶିଳ୍ପୀକୁଳ ପଥର ଦେହରେ ସୃଷ୍ଟି କରିପାରୁଥିଲେ କଳାତ୍ମକର ମାୟା। ମନ୍ଦିରର ଗର୍ଭଗୃହ ଓ ଜଗମୋହନ ହେଉଛି ପ୍ରାଚୀନ କୀର୍ତ୍ତି, କିନ୍ତୁ ମୁଖଶାଳା ସପ୍ତଦଶ ଶତାବ୍ଦୀର ହରିଚନ୍ଦନ ରାଜାମାନେ ନିର୍ମାଣ କରିଥିଲେ। ବ୍ରିଟିଶ ଅମଳରେ ଏକ ମଣ୍ଡପ ମଧ୍ୟ ତିଆରି ହୋଇଛି। ଏହି ମନ୍ଦିରର କାରୁକାର୍ଯ୍ୟ ଉତ୍କଳୀୟ କଳାକୌଶଳତାର ପ୍ରତୀକ। ସେହିପରି ମାଳତାରିଣୀ, ବୀରଜାଇ ଏବଂ ଏକାଦଶ ଶତାବ୍ଦୀର ସ୍ୱପ୍ନେଶ୍ୱର ମନ୍ଦିରର ଭଗ୍ନାବଶେଷ ଅବସ୍ଥିତି ବାଣପୁର ସହରକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସହରରେ ଅତୀତ ଓଡ଼ିଶାର ପାଇକ ଆଖଡ଼ା, ପଞ୍ଚଦୋଳ, ଦଣ୍ଡ ନାଚଠୁ ନେଇ ଅଷ୍ଟଶମ୍ଭୁ ମିଳନରେ ହଜାର ହଜାର ଜନସମାବେଶ ହୋଇଥାଏ। ଭାଲେରୀ ପାହାଡ଼ ଓ ଝରଣା ପାହାଡ଼ ମଝିରେ ଶାଳିଆ ନଦୀ ଉପରେ ବନ୍ଧ ପକାଇ ତିଆରି କରାଯାଇଛି ଶାଳିଆ ଡ୍ୟାମ୍, ଯାହା ଥିଲା ଗୋଦାବରୀଶ ମିଶ୍ରଙ୍କ ସ୍ୱପ୍ନ। ଏହି ଡ୍ୟାମ୍ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଜଳସେଚନର ସୁବିଧା ଯୋଗାଇଥାଏ। ଡ୍ୟାମ୍ ଉପରେ ଠିଆ ହେଲେ ଏସିଆ ମହାଦେଶର ସର୍ବବୃହତ୍ ଶାଳସାଗୁଆନ ଜଙ୍ଗଲ ତଥା ବରବରା ଜଙ୍ଗଲ ଦେଖାଯାଏ, ଯାହାର ସୀମାରେଖା ଏହିଠାରୁ ହିଁ ଆରମ୍ଭ। ଏହିପରି ଅନେକ ଐତିହ୍ୟକୁ ନେଇ ପରିଚିତ ବାଣପୁର, କିନ୍ତୁ ଆଜି ବି ଏହା ବିକାଶଠାରୁ ଦୂରରେ। ବାଣପୁର ବିଜ୍ଞାପିତ ଅଞ୍ଚଳ ମାନ୍ୟତାକୁ 46 ବର୍ଷ ବିତିଗଲାଣି, ତଥାପି ସହରରେ ରାସ୍ତାଘାଟଠାରୁ ଆରମ୍ଭ କରି ବିଜୁଳି ଆଲୁଅ, ଅଳିଆ ଆବର୍ଜନା ନିଷ୍କାସନ, ଡ୍ରେନେଜ୍ ବ୍ୟବସ୍ଥା ଓ ଟ୍ରାଫିକ୍ ସମସ୍ୟା ଇତ୍ୟାଦିରେ ସୁଧାର ଆସିନି। ସ୍ଥାୟୀ ବସ୍ଷ୍ଟାଣ୍ଡ ଏବଂ ସର୍ବସାଧାରଣ ଶୌଚାଳୟ ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଚିତ୍ତ ବିନୋଦନ ପାଇଁ ପାର୍କଟିଏ ଥାଇ ମଧ୍ୟ ରକ୍ଷଣାବେକ୍ଷଣ ଅଭାବ ହେତୁ ତାହା ମଧ୍ୟ ନଷ୍ଟ ହୋଇଗଲାଣି। ଯେହେତୁ ପୁରୁଣା ସହର, ଲାଗି ଲାଗି ସବୁ ଘର ଅଛି, ତେଣୁ ଟିକେ ପ୍ରୋବ୍ଲେମ୍ ଅଛି। ଆମେ ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ କଥା ହେଇଛୁ, ଆଉ ଆପଣଙ୍କ ରାସ୍ତା ୱାଇଡ଼ନିଂ କରିବା ପାଇଁ ବି କଥା ହେଇଛୁ। ଡ୍ରେନେଜ୍ଟା ନାହିଁ ଏଠି, ତେଣୁ ଡ୍ରେନେଜ୍ର ବ୍ୟବସ୍ଥା ହେବ ଅତି ଶୀଘ୍ର। ଆଉ ପାର୍କରେ ଲୋକ ଯାଉଛନ୍ତି, ସେଟାକୁ ଅପଡ଼େଟ୍ କରିବା ପାଇଁ ଆମର 1 କୋଟି ଟଙ୍କାର ଗୋଟେ ବଜେଟ୍ ହେଇଛି, ସେଟା ଅତି ଶୀଘ୍ର ହେଇଯିବ। ଏଠି ଯେହେତୁ ପୁରୁଣା ମନ୍ଦିର, ମା ଭଗବତୀ ଅଛନ୍ତି, ଓଡ଼ିଶାରେ ଗୋଟିଏ ମାତ୍ର ଦକ୍ଷ ପ୍ରଜାପତି ମନ୍ଦିର ଅଛି, ତେଣୁ ଏହାର ଐତିହ୍ୟ ଏଇଟା ରହୁଛି। ତା'ର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଗାମୀ ଦିନରେ ତାର ବ୍ୟବସ୍ଥା କରାଯାଉଛି। ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇ ମଧ୍ୟ ସେଭଳି କିଛି ପୂର୍ଣ୍ଣ ବିକାଶ ହୋଇଥିବା ଦେଖିବାକୁ ମିଳେ ନାହିଁ।